ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଏଇ ନାଁଟା ଦେଖିକି ଇତିହାସର କାହାର ସେଇ ପୃଷ୍ଠା କଥା ମନେ ପଡୁଛି, ଟିକେ ମତେ ଟିକେ ଜଣେଇବେ। ଆଉ ଏବେ ତ ଆମେ ରାସ୍ତାରେ ଚାଲିଲୁ, ଆମେ ଆମର ଦାଣ୍ଡି ପଥରେ ଏବେ ଚାଲିଛୁ। ମତେ ଫିଲ୍ ହଉଛି ମୁଁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଯାଉଛୁ। ନାଇଁ, ମହାତ୍ମା ଗାନ୍ଧୀ ଆଉ ନାହାନ୍ତି। ମହାତ୍ମା ଗାନ୍ଧୀ ବହୁତ ବର୍ଷ, ବହୁତ ବର୍ଷ, ବହୁତ ବର୍ଷ, ବହୁତ ବର୍ଷ ପୂର୍ବରୁ ସେ ତାଙ୍କ ଜାଗାରେ ରହିଯାଇଛନ୍ତି। ତେଣୁ ଆମେ ଆମର ଏବେ ଯିବା। କେମିତି ଲୁଣ ଫୁଣ ମାରନ୍ତି, ଯଦି ମାରୁଥିବେ, ମାରୁଥିବେ ଏବେ ଲୁଣ। ନାଇଁ, ମାରୁନଥିବେ ବୋଧେ। ଯଦି ବି ମରା ହଉଥିବ, ତାହେଲେ ମୁଁ ଦେଖେଇବି। ମୁଁ ତ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଦେଖଉଛି କଣ କଣ। ହେଲେ ବି ଏତେ ଦୂର ଆହୁରି ଅଛି, ଆହୁରି 8-9 କିଲୋମିଟର ଅଛି। ଏତେ ଦୂର କେମିତି ପାଣି ଆସୁଛି? ଆଉ ଯଦି ବି ପାଣି ଆସୁଛି, ଏପଟରୁ ଘର ଗୁଡା ଅଛି, ବୁଡି ଯାଉନି? ହୁଁ ହୁଁ ମତେ ତ ଡାଉଟ ହଉଛି, ଏଗୁଡା ସତରେ ଲୁଣ ମରା ହଉଥିବ? ନାଇଁ ମ, ଲୁଣ ମରା ହଉନଥିବ। ଏତେ ଅପରିଷ୍କାର ଜାଗା ହେଇଛି, ଲୁଣ କଣ ମରା ହଉଥିବ? ଆଉ କେମିତି ଦେଖୁନାହାନ୍ତି, ପାଣି କେତେ ଭର୍ତ୍ତି ଅଛି। ପୁରା ଶୁଖିଲା ଦେଖାହଉଛି, ଶୁଖିଲା ସମୁଦ୍ର ଭଳିଆ। ପାଣି ଟିକେ ଟିକେ ଅଛି, ନାଇଁ ଗହିରିଆ ଅଛି। ମତେ କନଫ୍ୟୁଜ ହଉଛି। ଯଦି କେହି ଜାଣିଥିବେ ତ ମତେ ମୋ ଡାଉଟ ଟା ଟିକେ କ୍ଲିୟର କରିଦେବେ। ଆଉ ଏବେ ଟିକେ ଏନ୍ଜୟ କରିଦିଅ। ମୁଁ ଆପଣମାନଙ୍କୁ ଲୋକେସନ ପହଞ୍ଚିକି ଦେଖଉଛି। ପହଞ୍ଚେଇକି ଦେଖଉଛି କଣ, ପହଞ୍ଚି ଗଲି। ଚୁଟକି ମାରିଲି, ପହଞ୍ଚି ଗଲି। ଏମିତି ଚୁଟକି ମାରିଲି, ପହଞ୍ଚି ଗଲି, ବୁଝିଲେ ତ? ଆଉ ଏଠି ଏତେ ଡେଭଲପ ହେଇନି। ଆମର ଯେତେ ଡେଭଲପ ହେଇଛି, ମାନେ ଆମ ଆଡେ ଯେତେ ଡେଭଲପ ହେଇଛି, ଏପଟରୁ ସେତେ ଡେଭଲପ ହେଇନି। ମତେ ତ ସେତେ କିଛି ଲାଗିଲାନି। ବାସ୍ ରାସ୍ତା ହେଇଯାଇଛି, କିନ୍ତୁ ଏଠି ସେମିତି ଦୋକାନ ଫୋକାନ କିଛି ନାହିଁ। ଗୋଟେ ଦୁଇଟା ଉଠା ଦୋକାନ ଅଛି, ବାସ୍ ସେତିକି। ଆଉ ମନ୍ଦିର ବି ଏମିତି କାମ ଚାଲିଛି, ମନ୍ଦିରର ବି ପୁରା ଫୁଲ କାମ ସରିନି। ତାପରେ ଆମେ ଆମର ଆସିକି ପହଞ୍ଚିଲୁ। ଏଇ ଖୁଣ୍ଟ ଗୁଡା ସବୁ ପୋତା ହେଇଛି, ଏଗୁଡାରେ କଣ ହଉଥିବ? ଦୋକାନୀ ଆସିକି ସାୟଦ ବସୁଥିବେ, ଆଜି ଆସିନାହାନ୍ତି କି କଣ। ବାସ୍ ଏତିକି। ଆଉ ଏଠି ଗୋଟେ ଘୋଡା ଦେଖି ମୁଁ ଯାଇଥିଲି, କିନ୍ତୁ ଘୋଡାଟା ସେ ତାର ତଳକୁ ମୁହଁ ପୋତିଦେଲା ମତେ ଦେଖି। ତାର ଇଚ୍ଛା ହେଲାନି ମତେ ବସିବାକୁ। ଅଟୋ ତାର ଶୋଇ ପଡୁଛି, ଆଉ ତାକୁ କଣ ମୁଁ ଡାକିକି ଉଠେଇକି ନେବି? ଖାଲି ତାଙ୍କ ଭାଇ ମାନେ ସବୁ ଛିଡା ହେଇଥିଲେ, ତାଙ୍କୁ ଆଉ ମୁଁ କିଛି କହିଲିନି, ପଳେଇଲି। ଆଉ ଏବେ ସୁକୁନ ଜାଗାକୁ ଆସିଯାଇଛି। ବାସ୍, ନୋ ଟେନସନ, ଓନ୍ଲି ମସ୍ତି। ଚାଲ ଏନ୍ଜୟ। ସ୍ୱାମୀଙ୍କ ଆଡୁ କ୍ୟାମେରା ବୁଲେଇଲା ବେଳକୁ ଦେଖୁନାହାନ୍ତି କେମିତି ମତେ କହୁଛନ୍ତି, ବେଗ ଟା ଧରେଇ ଦେଇ କ୍ୟାମେରା ବୁଲେଇ ଦଉଛ ମୋ ଆଡକୁ। ବାସ୍, ମୁଁ ମୋର ଟିକେ ଷ୍ଟାଇଲ ମାରିଦେଲି ଏମିତି। ମାନେ ଏତେ ଶାନ୍ତି ଲାଗୁଥିଲା ନା, ସିରିୟସଲି ବହୁତ ଶାନ୍ତି ଲାଗୁଥିଲା ସେ ଜାଗାରେ। ଆଉ ମୁଁ ଏତେ ମସ୍ତି କରିଛି, ଏତେ ମସ୍ତି କରିଛି ଫାର୍ଷ୍ଟ ଟାଇମ ପାଇଁ। କାହିଁକି ନା ସ୍ୱାମୀ ମାନଙ୍କ ସହିତ ଗଲେ ନୋ ଟେନସନ, କୌଣସି ଟେନସନ ନାହିଁ, ଘର ପହଞ୍ଚିବାର ଚିନ୍ତା ନାହିଁ, ଆଉ କଣ ଖାଇବା, କଣ ନ ଖାଇବା, କଣ ମାନେ ପିଇବା ପାଇଁ ପାଣି ଅଛି କି ନାହିଁ, କୌଣସି ଟେନସନ ନାହିଁ। କାହିଁକି ନା ସ୍ୱାମୀ ମାନେ ସବୁ ଯୋଗେଇ ଦେଇଥାନ୍ତି ଆମ ଖୁସି ପାଇଁ। ସ୍ୱାମୀ ମାନଙ୍କର ବହୁତ ମାନେ ସେମାନେ ସବୁ କିଛି କରି ପକାନ୍ତି, ନାଇଁ କି? ବାସ୍, ମୁଁ ମୋର ଏଠି ବସିକି ଖେଳିଲି। ସେ ତାଙ୍କର କ୍ୟାମେରା ଧରିକି ମୋ କ୍ୟାମେରାମ୍ୟାନ ଆଜି ହେଇଯାଇଛନ୍ତି। ନୋ ଟେନସନ। ମାନେ ସେଠି ଆଉ ଗୋଟେ ମଜା କଥା ହଉଛି, ସେଠି କୌଣସି ଡିଷ୍ଟର୍ବାନ୍ସ ହବନି। ଫୋନ ହଉଛି, ଆଜିକା ଦୁନିଆର ହଉଛି ଡିଷ୍ଟର୍ବାନ୍ସ ହଉଛି ଫୋନ। ତ ଫୋନରେ କୌଣସି କଲ୍ ଆସିବନି, କାହିଁକି ନା ସେଠି ନେଟୱାର୍କ ହିଁ ନଥିଲା। ତେଣୁ ମୁଁ ମୋର ବାଲି ଘର କରିଦେଲି। ଆଉ ଯଦି କାହାର ଏମିତି ଘର ଦରକାର, ମତେ କଣ୍ଟାକ୍ଟ କରିବେ, ହେଲା? ठीक है। ତା ରାସ୍ତା ଫାସ୍ତା ମୁଁ ପୁରା କ୍ଲିୟର ସେ ବନେଇଦେବି। ତ ଦେଖୁନାହାନ୍ତି ତା ଚୁଳି ବି, ଧର୍ମପଦ ବି ଏତେ କଣ ସିରିୟସ ହେଇକି ଚୁଳି ମାରୁଥିଲା, ମୁଁ ଯେତିକି ମାରୁଛି। शाबाश बेटा। ଦେଖୁନାହାନ୍ତି କେତେ କେତେ ଡିଷ୍ଟାନ୍ସ ରେ ଲୋକମାନେ ବସିଛନ୍ତି ସବୁ, ମାନେ ବହୁତ ଡିଷ୍ଟାନ୍ସ ରେ ଅଛନ୍ତି। ଆଉ ଜଣକୁ ଦେଖୁନାହାନ୍ତି, ମୁଁ ବ୍ୟାଗ ଧରେଇଲି ବୋଲି କେମିତି ଚାଲୁଛନ୍ତି ଲୋ ମାଲୋ। କହିଲେ ମୁଁ କଣ ହୁଁ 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 ମଲେ ଢପ। କାହାକୁ ବିଚ୍ ରେ ଜାଗା କିଣିବାର ଅଛି, ମୋ ସ୍ୱାମୀ କିଣିଦେବେ। ଦେଖୁନାହାନ୍ତି, ସେ ତାଙ୍କ ଜାଗା କହୁଛନ୍ତି, ମୋର ଏତିକି ସାରା ଜାଗା, ତୁ ନବୁ କି କହ। ମୁଁ କହିଲି, ହଉ ତାହେଲେ ମୋ ପାଇଁ ଗୋଟେ ଘର ତୋଳି ଦିଅ। ଆଉ ଦେଖୁନାହାନ୍ତି କେମିତି ଏନ୍ଜୟ କରୁଛୁ। ମତେ କହୁଛନ୍ତି, ତୁ ଥା ସେଠି ଖେଳୁଥା, ମୁଁ ମୋର ଯାଉଛି। ସେଥିପାଇଁ ଚାହୁଁଥିଲି। ବାସ୍, ଆମର ଏମିତି ମଜାମସ୍ତି ଚାଲିଛି। ଆଉ ଆପଣ ମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, କାହାର ବି କୌଣସି ପ୍ରକାର ଅସୁବିଧା ନ ହଉ। ସମସ୍ତେ ଏମିତି ହସ ହସ ମୁହଁରେ ରହିଲେ ବହୁତ ଭଲ ଲାଗିବ। ନ୍ୟୁ ଇୟରରେ କେହି ବୁଲିବାକୁ ଗଲେଣି କି ନାହିଁ କମେଣ୍ଟ ଟିକେ କରିକି ଜଣାନ୍ତୁ ମତେ। ଆଉ କୁଆଡେ କୁଆଡେ ବୁଲିବାକୁ ଯାଇଛନ୍ତି, ମତେ ବି ଟିକେ କମେଣ୍ଟ କରନ୍ତୁ। ଦେଲେ ମୁଁ ବି, ମତେ ବି ଟିକେ ଭଲ ଲାଗିବ ଜାଣିକି ଆପଣ ମାନେ ଠିକ ଅଛନ୍ତି ବୋଲି। ମତେ କମେଣ୍ଟ କଲେ ମୁଁ ଜାଣିବି ଯେ ମାନେ କଣ, ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଦେଖୁନାହାନ୍ତି, ମୁଁ ଏଠି କଣ ହଉଛି। ଆଉ ସ୍ୱାମୀ ପଛପଟରୁ କହୁଛନ୍ତି, "ଏ ତତେ ଜର ନା? ପାଣିରେ ଟୋଟାଲି ଖେଳନା। ପାଣିରେ ଖେଳୁଛୁ, ଯଦି ରାତିରେ ଜର ଆସିବ ଆଉ ଯଦି କହୁ ଜର ଆସିଛି, ତାପରେ ଦେଖିବୁ।" ସେଥିପାଇଁ ଏଭଳିଆ ଡ୍ୟାନ୍ସଟା ବାହାରୁଛି, କାହିଁକି ନା ଜର ଆସିଲେ ତମେ ହିଁ ମେଡିସିନ ଆଣିକି ଦବ। ଓକେ, ଆମେ ଟିକେ ଏବେ ଗଲୁ। ଆଉ ଯାହା ବି ଖିଆପିଆ ଥିବ ସେଠି, ଯାହା ବି ଦୋକାନ ବଗେରା ଥିବ ସେଠି ଦେଖିକି କଣ ଖିଆପିଆ କରିବା। ଭୋକ ବି ଟିକେ ଟିକେ ଲାଗିଲାଣି। ଆଉ ଘରକୁ ବି ଯିବା, ସନ୍ଧ୍ୟା ହେଲାଣି, କାହିଁକିନା ଟିକେ ଡିଷ୍ଟାନ୍ସ ଅଛି ଆମ ରୁମ୍ ଏଠୁ। ତ ସେଥିପାଇଁ ଆମେ ଆମର ବାହାରିଲୁ, ଚାଲ ଜିନିଷ ପତ୍ର ନେଇକି ଯିବା। ସେଠି ଯୋଉ ଫାଷ୍ଟ ଯୋଉ ଦେଖେଇଥିଲି, ଯୋଉଠି ଦୋକାନ ଫୋକାନ ଥିଲା, ସେଠି ଯଦି କଣ ଖାଇବା ପିଇବା ମିଳୁଥିବ ଦେଖିବା। ଆଉ ଏଇ ସବୁ କଣ, ମୁଁ ମତେ ବୁଝା ପଡୁନି। ବାଲିରେ ବଢିଆ ଫୁଲ ଟାଇପରେ ଦେଖା ହଉଛି, କିନ୍ତୁ ସେଟା କଣ ଆକ୍ଚୁଆଲି ମତେ ଜଣା ପଡୁନି। ମୁଁ ଜାଣିପାରୁନି ସେ ଜିନିଷଟା କଣ। ମୁଁ ଜାଣିନି, ଗୁଜୁରାଟ ଆସିଲା ପରେ ଖାଇବା ମତେ ତାଙ୍କ ଖାଇବାଟା ପସନ୍ଦ ଆସୁନି ନା ସେମାନେ ଏତେ ମାନେ ଏମିତି ଖାଇବା ଦଉଛନ୍ତି ଯୋଉଟା କି ମୁଁ ଖାଇପାରୁନି। ମୁଁ କନଫ୍ୟୁଜ ହେଇଯାଉଛି। ମକାଟା ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋ ଫେସର ରିଆକ୍ସନଟା ଦେଖିକି ଜାଣିଯିବେ ମକାଟା କେତେ ଟେଷ୍ଟ ଥିଲା। ଓକେ, ଦେଖନ୍ତୁ ମାନେ ଭିଡିଓ ଦେଖିକି ମତେ ହସ ଲାଗୁଛି। ପଇସା ବର୍ବାଦ। ଭୁଜିଆ ପକେଇକି ତାପରେ ଭାବିଲି ଭୁଜିଆ ଟା ଟିକେ ପକେଇକି ଖାଇବି, ଟିକେ ଭଲ ଲାଗିବ। ସେଟା ପକେଇଲା ପରେ ଆଉ ପାଟିକି ହିଁ ନେଇ ପାରିଲିନି। ତେଣୁ ଉଠିକି ପଳେଇଲି। ଏବେ ମନ୍ଦିର ପାଖକୁ ଯାଉଛି, ଆପଣ ମାନଙ୍କୁ ଦେଖଉଛି ମନ୍ଦିରରେ କଣ କଣ ସବୁ କାମ ଫାମ ଚାଲିଛି। ପ୍ରକୃତରେ ମନ୍ଦିର ଭିତରକୁ ମୁଁ ଯାଇପାରିଲିନି। ଆଉ ମୁଁ ନେକ୍ସଟ କେବେ ଆସିଲେ ଆପଣ ମାନଙ୍କୁ ଦେଖେଇଦେବି, ପୁରା ମନ୍ଦିରର ଭ୍ୟୁ ଦେବି। ଆଜି ତ ମନ୍ଦିରର ଭ୍ୟୁ ଦେଇପାରିଲିନି, ଦେହ ଟିକେ ଅସୁସ୍ଥ ଅଛି ସେଥିପାଇଁକା। ଆଉ ଚାଲନ୍ତୁ, ଏବେ ଆମେ ଏବେ କଥାବାର୍ତ୍ତା ହେଇକି ପଳେଇବା। ବାସ୍, ଏମିତି ବସ ଆଉ ଏନ୍ଜୟ କର। ତ ସମୁଦ୍ର ପାଖରେ ବୁଲିବାର ଯୋଉ ମଜା ନା, ସେଟା କାହିଁ କହୁଛନ୍ତି। ଆଉ ରାସ୍ତାରେ ଆସୁ ଆସୁ ଦେଖୁନାହାନ୍ତି, ଆମେ କେଇଠି ଆସିକି ପହଞ୍ଚିଗଲୁ। ଗୋଟେ ମିନି ଡ୍ୟାମରେ ଆସିକି ଦେଖି ପହଞ୍ଚିଗଲୁ। ଆଉ ସେଠି ସ୍ୱାମୀ କଣ ଦେଖଉଛନ୍ତି ଜାଣିଛନ୍ତି? କହୁଛନ୍ତି, ସେଇଠି ଜାଲ ବସେଇଲେ ଚୁନା ମାଛ ପଡିବ। ମୁଁ ତାକୁ କହିଲି, ଚାଲି ଯାଅ, ଜାଲ ଦେଇକି ବସେଇ ଦେଇକି ଚୁନା ମାଛ ଧରିକି ନେଇକି ଯିବା ଘରକୁ। ଚୁନା ମାଛ ସ୍ୱାମୀଙ୍କୁ ପସନ୍ଦ ବୋଲି ସେ ଯୋଉଠି ଦେଖୁଛନ୍ତି ଖାଲି ଚୁନା ମାଛ, ଚୁନା ମାଛ କାହିଁ ହଉଛନ୍ତି କେଜାଣି ମାଛ ଧରୁଆଳେ। ହଉ, ଦେଖା ହବ ନେକ୍ସଟ ଭିଡିଓରେ। ସେ